ସଞ୍ଜୁ ସାମସନଙ୍କୁ 3 ନମ୍ବର ପଠାଇବାକୁ କୈଫଙ୍କ ପ୍ରସ୍ତାବ। ଏସିଆ କପ୍ରେ ୱିକେଟ୍ ରକ୍ଷକ ବ୍ୟାଟର ସଞ୍ଜୁ ସାମସନଙ୍କୁ ନିୟମିତ ସୁଯୋଗ ଦେବାକୁ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ପୂର୍ବତନ କ୍ରିକେଟର ମହମ୍ମଦ କୈଫ ପରାମର୍ଶ ଦେଇଛନ୍ତି। ଏପରିକି ତିଲକ ବର୍ମାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ବ୍ୟାଟିଂ ପାଇଁ ପଠାଇବାକୁ ପରାମର୍ଶ ଦେଇଛନ୍ତି। ସାମସନ ଭାରତୀୟ କ୍ରିକେଟ ଦଳର ସବୁଠାରୁ ଅନୁଭବୀ ଖେଳାଳି। ଆଫଗାନିସ୍ତାନ ତାରକା ସ୍ପିନର ରସିଦ ଖାନଙ୍କ ଭଳି ବିଶ୍ୱସ୍ତରୀୟ ବୋଲରଙ୍କ ବିରୋଧରେ ସେ ସବୁବେଳେ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଅଭିଷେକ ଶର୍ମାଙ୍କ ସହ ଓପନିଂ କରି 30 ବର୍ଷୀୟ ସଞ୍ଜୁ ସାମସନ ମଧ୍ୟ ଗତବର୍ଷ ବାଂଲାଦେଶ ବିପକ୍ଷରେ ଗୋଟିଏ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଶତକ ହାସଲ କରିଥିଲେ। ତେବେ ଯୁବ ତାରକା ତିଲକ ବର୍ମାଙ୍କୁ ଦଳରୁ ବାଦ୍ ଦେବା ସହଜ ହେବନି। 3 ନମ୍ବର ସ୍ଥାନରେ ଖେଳି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଶତକ ହାସଲ କରିସାରିଛନ୍ତି। ଅନେକ ମ୍ୟାଚରେ ବି ସେ ଏହି ସ୍ଥାନରେ ବ୍ୟାଟିଂ କରି ଭାରତକୁ ବିଜୟ କରାଇ ସାରିଛନ୍ତି। ପୁଣି ଶୁଭମନ ଗିଲ୍ ଉପ ଅଧିନାୟକ ହେବା ମଧ୍ୟ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସୁଖଦ ମୁଣ୍ଡବ୍ୟଥା ହେବାକୁ ଯାଉଛି। କାହାକୁ ଚୂଡ଼ାନ୍ତ ଏକାଦଶରେ ନେବେ, କାହାକୁ ନ ନେବେ, ସେ ଦ୍ୱନ୍ଦ୍ୱ ନିଶ୍ଚିତ ଉଭୟଙ୍କ ମନରେ ସୃଷ୍ଟି ହେବା। ସୂଚନାଯୋଗ୍ୟ ଯେ ଭାରତୀୟ ତାର ଅଭିଯାନ ଚଳିତ ସେପ୍ଟେମ୍ବର 10 ତାରିଖରେ ୟୁଏଇ ବିପକ୍ଷରେ ଆରମ୍ଭ କରିବ।